ଆମର କାଲି ଘଟଣା ଉପରେ ଦୁଇଟି କେସ୍ ରେଜିଷ୍ଟ୍ରେସନ୍ ହୋଇଛି। ଦୁଇଟି କେସ୍ରେ ଆମେ ଗୋଟେ କେସ୍ରେ ସମ୍ପୃକ୍ତ ଥିବା ରାକେଶ ଗୁରୁଙ୍କୁ ଆରେଷ୍ଟ କରିଛୁ, ଆଉ ଗୋଟେ କେସ୍ରେ ଯେଉଁଟା ହୋଇଥିଲା ସେଥିମଧ୍ୟରୁ ସାତ ଜଣଙ୍କୁ ଆରେଷ୍ଟ କରିଛୁ, ବାକି ଲୋକ ଜଲ୍ଦି ଖୁବ୍ ଜଲ୍ଦି ଆରେଷ୍ଟ ହୋଇଯିବେ। ହଁ, ଆମେ ଏଇଟାକୁ ଦେଖିବାକୁ ପଡ଼ୁଛି ଯେ ସନ୍ଧ୍ୟାବେଳେ ଯେଉଁ ପିଲାମାନେ ସେଠି ବସୁଛନ୍ତି, ଆମର ଯେଉଁ ଖଟି ଚଢ଼ାଉ ଚାଲୁ ରହିଛି, ତା ଉପରେ ଆମେ ଆଉ ଟିକେ ଇଣ୍ଟେନ୍ସିଭ ସେ ଜାଗାରେ କରାଇଦେବୁ। ତ କାଲି ଏଇ ଖଟି ଜାଗାରେ ବସା ଉଠା ନେଇକିରି ବିଷୟଟା ହେଇଛି। ତ ଆମେ ଖଟି ଜାଗାରୁ ପିଲାଙ୍କୁ ଆଣି ତାଙ୍କର ପ୍ରପର୍ ଭେରିଫିକେସନ୍ ମଧ୍ୟ ସବୁଦିନ ଥାନାରେ ଚାଲୁଛି, ଆଉ ଯଦି କିଏ ଆଇନଙ୍କ ହାତକୁ ନେବ କାଲି ଘଟଣା ବଳେ ତା'ର ଆରେଷ୍ଟ ହୋଇ ଜେଲ୍କୁ ଯିବ। କୌଣସି ଲୋକଙ୍କୁ ଯଦି କୌଣସି ପିଲାଙ୍କୁ ଆମେ ଚାହିଁବୁ ସେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛି, ତାକୁ ଆମେ ଗୋଟିଏ କହୁଛୁ, ଆଇଦର ତୁମେ ସେ ଅପରାଧୀରୁ କାର୍ଯ୍ୟକଳାପ ନିବୃତ ରୁହନ୍ତୁ, ଭଲରେ ରୁହନ୍ତୁ, ନହେଲେ ଆରେଷ୍ଟ ହେବେ, ଜେଲ୍ ଯିବେ। ଆଉ ତା ପାଇଁ ଆମେ ମଧ୍ୟ ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ ବି କରିବୁ, ଆଉ ଆପଣ ଏ ଏରିଆରେ ରହି ବି ପାରିବେ ନାହିଁ। ପ୍ରିଭେଣ୍ଟିଭ୍ ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ ଅଛି, ଆମେ ଅନୁରୋଧ ସିବି ସାର୍ଙ୍କର କୋର୍ଟରେ ବି ଦେଇପାରିବୁ, ଦେଇଛୁ ବି ମଧ୍ୟ ଆଗରୁ। କିଛି କ୍ରିମିନାଲ୍ ମାନେ ମଧ୍ୟ ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ରେ ଯାଇଛନ୍ତି ବାହାରକୁ, ଆଉ କିଛି 110 CRPC ଆମର ଯେଉଁ ଅଛି ପ୍ରିଭେଣ୍ଟିଭ୍ ସେକ୍ସନ୍, ତାକୁ ମଧ୍ୟ ଲଗାଇଛୁ। ସେମାନେ ବନ୍ଦ ଦସ୍ତଖତ କରିବେ, ତାଙ୍କର ବ୍ୟବହାରରେ ନିଶ୍ଚୟ ଭାବରେ ସୁଚାରୁରୂପେ ରହିବେ ସମାଜରେ।